ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଆସିଛୁ କୁରୁଳା, ଯାହାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ବି ଫେମସ୍ କୁରୁଳା ଯାତ୍ରା। ଏଇ ଯାତ୍ରାରେ ଆମେ ସାଙ୍ଗମାନେ ଆସିଛୁ। ସାଙ୍ଗମାନେ ଦେଖନ୍ତୁ ହାଇ କରିଦିଅ ଟିକେ। ହଁ, ତ ଏବେ ଦେଖନ୍ତୁ ଆମେ ଆଗକୁ ଯିବା। ଦେଖିଲା ପରେ ଆମେ ଦେଖିବା ଯାତ୍ରାରେ ମାନେ କ'ଣ କ'ଣ ସବୁ ଚାଲିଛି, ତାର ଆୟୋଜନ କେମିତି ଅଛି କ'ଣ। ତ ଆମେ ରାତିରେ ବାହାରି ପଡ଼ିଥିଲୁ, ତ ସେଥିପାଇଁ ବୋଲିକରି ଆମେ ଆଗକୁ ଯାଉଛୁ। ଦେଖିବା କ'ଣ ଷ୍ଟାର୍ଟ ହେଉଛି। ଦେଖନ୍ତୁ ଏ କୁରୁଳା ଗ୍ରାମ, ବୁଝିପାରିଲେ, ଏ ଯେଉଁ ମନ୍ଦିରଟା, ତା ଆଗକୁ ଯିବା ଆମେ। ଆଜି ପୁରା ସବୁ ବୁଲି ବୁଲି ଦେଖିବା। ତ ଇଏ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଲାଇଟ୍ ଏଇ ଅପରାରେ ଲାଗିବ ବୋଧେ ଆଗକୁ। ତ ପୁଣି ଆମେ କ୍ୟାମେରା ଅନ୍ କରିଦେବା। ଏବେ ପୁରା ଆମେ ମେନ୍ ରୋଡ଼ ଯେଉଁଟା କୁହାଯାଏ କି କୁରୁଳା ବଡ଼ ଦାଣ୍ଡରେ ଆମେ ଏଇଟା ପୁରା ଚାଲି ଚାଲି ଯାଉଛୁ ଗାଁ ମଝିରେ। ଦେଖନ୍ତୁ ଭାଇମାନେ ବି ସବୁ ଯାଉଛନ୍ତି। ତ ପୁରା ଲାଇଟ୍ରେ ପୁରା ସଜେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ପୁରା। ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉଛି ପୁରା। ଆଗକୁ ଗଲା ପରେ ଦେଖିବା ଆହୁରି ବେଶୀ ମଜା ଲାଗିବ, କାହିଁକିନା ଆମର ଧୁମଧାଡ଼କା ଅଛି, ଆହୁରି ବାଘ ନାଚ ଅଛି। ଏସବୁ ଦେଖିବା ପାଇଁ ବୋଲି ଆଗକୁ ଆମକୁ ଆହୁରି ଯିବାକୁ ପଡ଼ିବ। ପୁରା ବଡ଼ ଦାଣ୍ଡ ନା, ଦାଣ୍ଡ ପୁରା ସରିବନି ପୁରା। ଦେଖନ୍ତୁ ଭାଇ, ଆମେ ଫାଇନାଲ୍ ଆସିଲା ପରେ ତ ଏଠି ଆମେ ଦେଖିଲୁ ଯେ ପୁରା ଏଣ୍ଟରଟେନମେଣ୍ଟ କଲୁ। ଏଇ ହେଉଛି ଲଙ୍ଗ୍ ହେଉଛି, ଯାହାକି କୁରୁଳା ଗ୍ରାମରେ ଯେଉଁ ଯାତ୍ରା ଚାଲିଥିଲା, ଏଇଟା କିଛି ମାତ୍ରାରେ ଏଣ୍ଟରଟେନମେଣ୍ଟ ଥିଲା ଆମ ପାଇଁ। ତ ବହୁତ ବି ମଜା ଲାଗିଲା ଇଏ ବାଦ୍ୟଯନ୍ତ୍ର ଶୁଣିକି ବି। ଯାହା ବଦଳରେ କି ଏଣ୍ଟରଟେନମେଣ୍ଟ ହେଇଥିଲା ଆମର ଏଇ ରାତିଟା ଆଜି। ବହୁତ ବଢ଼ିଆ ଦେଖାଯାଉଥିଲା। ସେମିତି କିଛି ଏସବୁ ଗଲା କିନ୍ତୁ ବହୁତ ଆମେ ଗୋଟେ ବୁଲିବାକୁ ଆସିଥିଲୁ, ତ ବହୁତ ଏଣ୍ଟରଟେନମେଣ୍ଟ ହେଇଗଲା। ଆଉ ଅନେକ କିଛି ଦେଖିବାକୁ ବାକି ଅଛି, ଯାହାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ମା ଇଏ ଯାତ୍ରା ପାଇଁ ବୋଲି ମାଆଙ୍କୁ ଆମେ ଦର୍ଶନ କଲୁ। ତ ମାଆଙ୍କର ଆଗମନ ଗମନରେ ସବୁ ଚାଲିଛନ୍ତି। ତ ଏଇଠି ଆମେ ରହିକି କିଛି ସମୟ ଠାକୁର ଦର୍ଶନ କଲୁ। ସବୁ ମାନେ ଭିଡ଼ ଅଛନ୍ତି। ଦେଖନ୍ତୁ ଆମେ ଠାକୁର ଦର୍ଶନ କଲୁ। ଠାକୁର ଦର୍ଶନ କଲା ପରେ ଆମକୁ ବହୁତ ମାନେ ଖୁସି, ବହୁତ ଆନନ୍ଦ ଲାଗିଲା, ଯାହାକି ଆମେ ସ୍ୱୟଂ ଭଗବାନଙ୍କର ଆମେ ଦର୍ଶନ କଲୁ। ଏଠି ଆମେ ଦେଖିଲା ପରେ ଏଠି ସବୁ ମା ଆମ ଠାକୁରଙ୍କୁ ସବୁ ଫୁଲ ଚନ୍ଦନ ଦେଇକି ସବୁ ପୂଜା କରୁଥିଲେ। ତ ଏଇ ଦୃଶ୍ୟ ଦେଖିବାକୁ ଆମକୁ ବହୁତ ଖୁସି ଲାଗିଲା, ଯାହାକି ଆଜି ରାତି ଆମ ପାଇଁ ବହୁତ ସୌଭାଗ୍ୟ ରାତି ଥିଲା।